ଭାଇ, କେତେ ବର୍ଷ ହେଲାଣି ଦୋକାନ ତମର? ମୋର 35-40 ବର୍ଷ ଦୋକାନ ହେଇଗଲାଣି। 35-40 ବର୍ଷ ଭଳିଆ ଦୋକାନ ହେଲାଣି। ବାପା ଚଲାଉଥିଲେ ଆଗରୁ, ନାଇଁ? ବାବା ଚଲାଉଥିଲେ, ମୁଁ ଠିଆ ହେଇଯିବା 22-23 ବର୍ଷ ହେଇଗଲାଣି। 22-23 ବର୍ଷ ହେଲାଣି। ତମ ବୟସ କେତେ ହବ? ମୋତେ 40-41 ହେଇଗଲାଣି। 40-41, ନାଇଁ? ମାନେ 20 ବର୍ଷ ବୟସରୁ କାମ ଧନ୍ଦା ଧରି ଦେଇଥିଲ? ହଁ। ନା, ଭାଇ ସହିତ, ନିରୁ ଭାଇ ସହିତ? ଭାଇ ଏବେ ଆସୁଛି। ଭାଇ ନୂଆ ନୂଆ ଆଉଛନ୍ତି। ବାବାଙ୍କ ସାଙ୍ଗେ ଠିଆ ହେଉଥିଲେ। ବାବାଙ୍କ ଏବେ ଆମେ ସାଙ୍ଗରେ ତମେ ଭାଇ ଠିଆ ମୋର ହେଉଥିଲ। କରୁଛୁ। ଆଚ୍ଛା, ଆଉ ମଉସା ଏବେ ଠିଆ ହଉନାହାନ୍ତି ଆଉ? ନା। ଦି ଭାଇ ଯାକ କରୁଛ ନା? ଦୋକାନର ଇଏ ହଉଛନ୍ତି। ହେଉଛନ୍ତି ମେନ୍ ଲୋକ ଦୋକାନ। ମାନେ କେତେ ବର୍ଷ ହେଇଗଲାଣି ଦୋକାନଟା? 40 ବର୍ଷ ପାଖାପାଖି। 40 ବର୍ଷ। ଆମର ତ 12 ବର୍ଷ 15 ବର୍ଷ ତଳେ ଯେମିତି ଖାଇଥିଲୁ, ସେମିତିଆ ଟେଷ୍ଟ ଅଭି ଯାଏଁ ବି ସେମିତି ଅଛି। ଘରକୁ ଆଶୀର୍ବାଦରୁ ଚାଲିଛି ଆଉ। ଏଟାର ଦାମ 40 ଟଙ୍କା। ଚକୁଳି ରହୁଛି, ତା ସହିତ ସିଙ୍ଗଡ଼ା ରହୁଛି, ତା ସହିତ ପିଆଜି ରହୁଛି। ଏଇଟା ଯେଉଁ ମୁଁ ପନିର କଥା ସକାଳେ କହିଥିଲି, ଏଇଟା ହେଲା ପନିର ସ୍ପେଶାଲ। ଆମର ଏଇ ଏରିଆ ଭିତରେ ସବୁଠୁ ନମ୍ବର ୱାନ୍ ଏଙ୍କରି ଦୋକାନ। ଆଉ ରବିବାର ଦିନ ଏମିତିଆ ଭିଡ଼। କାଲି ଆସ, ତମେ ଜାଣିବ କେମିତିଆ ଭିଡ଼ଟା ହେଉଛି। ଚକୁଳିଟା ପୁରା ନରମ ନରମ, ପୁରା ପତଳା ଚକୁଳି, ତା ସହିତ ସିଙ୍ଗଡ଼ା ପୁରା। ଦେଖ, ସିଙ୍ଗଡ଼ାଟା ଦେଖିଲୁ, ପୁରା ସଫ୍ଟ, ଭାଙ୍ଗି ଯାଉଛି। ଦେଖୁଛ, ପିଆଜି ଦେବ, ଛୋଟ ଛୋଟ ପିଆଜି, ବଢ଼ିଆ ଟେଷ୍ଟ। ତା ସହିତ ଇଟିଲିଟା ଦେଖ ସାଇଜ୍ଟା, ବଢ଼ିଆ ଛୋଟ ସାଇଜ୍ ଇଟିଲି ରେଡ଼ି। ଏଇଟା ହେଉଛି ଆମର ଚୌଧୁରୀ ବଜାର, ଜାଉଁଳିଆପଟି, ସିଦ୍ଧି ବିନାୟକ ମନ୍ଦିର ପାଖରେ। ବାସ୍। ଚଟିଆ ଭାଇ ଚକୁଳି ଦୋକାନ କଲେ ପୁରା କଟକ ଟାଉନ୍ ଫେମସ୍।